ଗତକାଲି ଜଣେ କର୍ମଚାରୀ କହୁଥିଲେ ସେ ସେଠିକି ଯାଉଥିଲେ, ଅୟାସି କରୁଥିଲେ, ସେଠି ଗୋଟେ ସିକ୍ରେଟ୍ ରୁମ୍ ଥିଲା। ଏ ସବୁ ତଦନ୍ତ ପରିସରକୁ ଆସିବ ନା ନାହିଁ, କାରଣ କ୍ୟାପ୍ଟେନ୍ଙ୍କ ନାଁରେ ସିଧାସଳଖ ଅଭିଯୋଗ। ଏବଂ ଯେଉଁ ବଦନାମ ମନ୍ତ୍ରୀ, ସେଥିରେ ଏବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସିଏ ସାମିଲ ହୋଇଛନ୍ତି। ଅର୍ଗସରେ ଗୋଟେ ପରେ ଗୋଟେ ମହାଖୁଲାସା। ପ୍ରଥମେ ଆମେ ହିଁ ଏହି ଖବର ସାମ୍ନାକୁ ଆଣିଥିଲୁ ଏଇଥିପାଇଁ ଯେ ଏଥିରେ ବଡ଼ ଷଡ଼ଯନ୍ତ୍ରର ଆଙ୍ଗେଲ ସାମ୍ନାକୁ ଆସିଥିଲା। ବଡ଼ ଖୁଲାସା କରିଛୁ, ଜମି କେଳେଙ୍କାରୀ କୁହନ୍ତୁ, ବାପାଙ୍କ ବୟାନ କୁହନ୍ତୁ, ଯେ ସବୁ ଘଟଣାର ପର୍ଦ୍ଦାଫାସ ହୋଇଛି ଅର୍ଗସ ସ୍କ୍ରିନ୍ରେ। ଇଏ ବଡ଼ ଖୁଲାସା ହେଲା ଯେ କିଭଳି କନ୍ସ୍ପିରେସି କରାହୋଇଥିଲା। 18ରେ ଗୋବିନ୍ଦ ସାହୁ ଆସିକି ଟେଷ୍ଟ କରିଛି, 17ରେ ଫେରାର ହୋଇଯାଇଛି। ଅଙ୍କୁର ଅଛନ୍ତି ଆମ ସହିତ ଟିଟିଲାଗଡ଼ ପ୍ରତିନିଧି, ଯିଏ ଡକ୍ୟୁମେଣ୍ଟ ଦେଇଥିଲେ। ଅଙ୍କୁର, ଏ ପୁରା ଘଟଣା ପୁରା ସନ୍ଦେହକୁ ଆଣୁଛି। ଆପଣ ଡକ୍ୟୁମେଣ୍ଟ ପଠାଇଛନ୍ତି, ଆପଣ ପୁରା ସ୍ଥିତିକୁ ପରଖିଛନ୍ତି, ଇଏ 18 ତାରିଖର ରିପୋର୍ଟ, ପୁରା ଘଟଣା କୁହନ୍ତୁ ଦର୍ଶକଙ୍କୁ। ଅଙ୍କୁର ଦେଖନ୍ତୁ, ନିଶ୍ଚିତ ଭାବେ ଦୁର୍ଗାଶିଷ, ପ୍ରଥମ ଦିନରୁ ହିଁ ପୁଲିସ କନଫ୍ୟୁଜନ କ୍ରିଏଟ୍ କରିବାରେ ଲାଗିଛି। ଆମେ ଯଦି ଦେଖିବା ବେଲେ ଯେଉଁ 17 ତାରିଖ ଦିନେ ଗୋବିନ୍ଦ ସାହୁ ଟିଟିଲାଗଡ଼ ବେରେକରୁ ଖସି ଯାଇଥିଲା, ଯାହା ଆମକୁ ସୂଚନା ରହିଥିଲା ଯେ ସେ ଯିଏ ଗୋବିନ୍ଦ ସାହୁ ରହିଛି, ସେ ଚାରି ଦିନ ପୁଲିସ କଷ୍ଟଡ଼ିରେ ରହିଥିଲା, ଟିଟିଲାଗଡ଼ ବେରେକରେ ରହିଥିଲା। କିନ୍ତୁ ଅଚାନକ 18 ତାରିଖ ଦିନେ ଖବର ଆସିଲା ଯେ ଗୋବିନ୍ଦ ସାହୁ ଖସି ଯାଇଛି ଟିଟିଲାଗଡ଼ ବେରେକରୁ। ଏବେ ବଡ଼ ପ୍ରଶ୍ନ ଏହା ଯେ ଜଣେ 45 ବର୍ଷୀୟ ଲୋକ କେମିତି ଖସି ପାରିବ ଟିଟିଲାଗଡ଼ ବେରେକରୁ, ଯେଉଁଠି 14 ଫୁଟ 12 ଫୁଟର ଜାଲି ପାଚେରୀ ଅଛି। ପ୍ରଥମ ତ ଏହା ସନ୍ଦେହ କରୁଛି ଟିଟିଲାଗଡ଼ ପୁଲିସ ଉପରେ। ଦ୍ୱିତୀୟ, ଏବେ ଯେଉଁ କହୁଥିଲେ ପୁଲିସ, ତାଙ୍କ ଏଫଆଇଆର୍ରେ ମଧ୍ୟ କହିଛନ୍ତି ଯେ 17 ତାରିଖ କୋଭିଡ୍ ଟେଷ୍ଟ ପରେ ଗୋବିନ୍ଦ ସାହୁ ଖସି ଯାଇଛି। କିନ୍ତୁ ଆମ ପାଖରେ ଯେଉଁ ତଥ୍ୟ ଅଛି, ଟିଟିଲାଗଡ଼ ହସ୍ପିଟାଲର ଯେଉଁ ତଥ୍ୟ ଅଛି, ସେଥିରେ କ୍ଲିଅରଲି ମେନ୍ସନ୍ ହେଇଛି 18 ତାରିଖ ଦିନେ ଗୋବିନ୍ଦ ସାହୁଙ୍କ ଟେଷ୍ଟ ହେଇଥିଲା। ଯିଏ ଗୋବିନ୍ଦ ସାହୁ ସନ୍ସାଇନ୍ ସ୍କୁଲର ଯିଏ ମାଲିକ ରହିଛନ୍ତି, ଗୋବିନ୍ଦ ସାହୁ ମାଲିକଙ୍କ ଟେଷ୍ଟ ହେଇଥିଲା, ତାଙ୍କ ରିପୋର୍ଟ ମଧ୍ୟ ନେଗେଟିଭ ରହିଛି। ଏବେ ଏହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି, ଯେଉଁ କଥା ପୁଲିସ କହୁଛି ସେଟା ସତ ନା ଯେଉଁ କଥା ପ୍ରମାଣ କହୁଛି, ଯାହା ହସ୍ପିଟାଲରୁ ଆମେ ପାଇଛୁ ସେଟା ସତ କହୁଛି? ଆପଣ ଠିକ୍ କହୁଥିଲେ ଦୁର୍ଗାଶିଷ, ନିଶ୍ଚିତ ଭାବେ ଦିବ୍ୟଶଙ୍କରଙ୍କ ଏଇଟା ଯେଉଁ ଟିମ୍ ୱାର୍କ, 5T ର ଯେଉଁ ଟିମ୍ ୱାର୍କ ରହିଛି, ଏମାନେ ସବୁ ଟିମ୍ ୱାର୍କରେ କାମ କରୁଛନ୍ତି ବୋଲି ଯେଉଁ କଥା କହୁଛନ୍ତି, ଯେ ଆମେ ଯେଉଁ ଦସ୍ତାବିଜ ଦେଖାଉଛୁ, ଏବଂ 17 ତାରିଖ ରାତିରେ ପାୱାର କଟ୍ ହଠାତ୍ ହେଇଗଲା, ଏବଂ ଆମ ପ୍ରତିନିଧି ସନ୍ତୋଷ ଯାଇକି ଟିଟିଲାଗଡ଼ ଇଲେକ୍ଟ୍ରି ଡିପାର୍ଟମେଣ୍ଟରେ ପଚରାଉଚରା କରୁଥିଲେ, ଏସ୍ଡିଓ କହିଲେ ଆମେ ଜାଣିନୁ, ଆମେ ବିଲକୁଲ ପାୱାର କଟ୍ କରିନୁ, ଇଏ ଥିଲା ବଡ଼ ପ୍ରମାଣ। ଦ୍ୱିତୀୟ କଥା, ଯେ 53 ବର୍ଷର ଗୋବିନ୍ଦ ସାହୁ ଆଗରୁ ତାର ଗୋଡ଼ ଭାଙ୍ଗିଥିଲା, ସିଏ ଛୁ ମାରିଲା କିନ୍ତୁ ପୁଲିସ ତାକୁ ଧରିପାରିଲାନି, ଇଏ ଦ୍ୱିତୀୟ ନମ୍ବର ସନ୍ଦେହ। ତୃତୀୟ ସନ୍ଦେହ ଇଏ ଯେ 17ରେ ଯଦି ଟେଷ୍ଟ କରାଇଥିଲ, ଯଦି ଟେଷ୍ଟ କରିକି ଆଣିଥିଲ ଟିଟିଲାଗଡ଼ ପିଏସ୍କୁ, ତାହେଲେ ସିଏ 18ରେ କେମିତି ଟେଷ୍ଟ କଲା, ଇଏ ବଡ଼ ପ୍ରଶ୍ନ। ଏବଂ ଯେଉଁ କଥା ଯେ DIG ସ୍ପଷ୍ଟ କରନ୍ତୁ ଯେ 4 ଦିନ ଧରିକି ଗୋବିନ୍ଦ ସାହୁକୁ କେଉଁଠି ରଖାଯାଇଥିଲା। ବଲାଙ୍ଗୀର ପୁଲିସ ଟିଟିଲାଗଡ଼ ଥାନାର CCTV ଫୁଟେଜକୁ ଆଣିବ କି, ସର୍ବସାଧାରଣ ସାମ୍ନାକୁ ଆଣିବ କି, ଯେ ଏ ପ୍ରମାଣ ଦେବ କି ଗୋବିନ୍ଦ ସାହୁ କେଉଁଠି ଥିଲେ? ପୁଲିସ DIG ଏ ଉତ୍ତର ରଖିବେ କି ଯେ ଗୋବିନ୍ଦ ସାହୁ କେଉଁଠି ଥିଲେ? ଏବଂ ଇଏ ବଡ଼ ପ୍ରସଙ୍ଗ ଯେ କୁଆଡ଼େ ଗଲେ ଏବଂ କିଭଳି ଭାବେ ତାକୁ ଛୁପା ଯାଇଥିଲା, ଏବଂ ତାପରେ 19 ତାରିଖ ଦିନ ସେ ଧରା ପଡ଼ିଗଲା। ଏବଂ ଏହି ପୁରା ଘଟଣାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ଭୂମିକା ସନ୍ଦେହଜନକ, କାରଣ ସେ ହିଁ ସାମ୍ରାଜ୍ୟ ବଢ଼ାଉଥିଲେ, ସିଏ ସେଠିକି ଯାଇକି ୟଙ୍ଗ ଫିଲ୍ କରୁଥିଲେ, ସିଏ ତାଙ୍କର ଜୀବନ ଥିଲା, ଏବଂ ଇଏ ଥିଲେ ବିନ୍ଧାଣି। ଏବଂ ବିଭିନ୍ନ ପୂର୍ବତନ କର୍ମଚାରୀ, କଲେଜ ଷ୍ଟୁଡେଣ୍ଟ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ଆଧାରରେ ଇଏ କଥା ବଡ଼ ପ୍ରସଙ୍ଗ ଯେ ପ୍ରକୃତରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେଠିକି ଯାଉଥିଲେ। ଏକଥା ମମିତାର ବାପା ବି ଅଭିଯୋଗ ଆଣୁଛନ୍ତି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେଠିକି ଯାଉଥିଲେ ଏବଂ ସେଠି ରାତ୍ରିଯାପନ କରୁଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବାକୁ ଯାଉଥିଲେ ବୋଲି ମମିତାଙ୍କ ବାପା ଅଭିଯୋଗ ଆଣିଛନ୍ତି। ଗତକାଲି ଜଣେ କର୍ମଚାରୀ କହୁଥିଲେ ସେ ସେଠିକି ଯାଉଥିଲେ, ଅୟାସି କରୁଥିଲେ, ସେଠି ଗୋଟେ ସିକ୍ରେଟ୍ ରୁମ୍ ଥିଲା। ଇଏ ସବୁ ତଦନ୍ତ ପରିସରକୁ ଆସିବ ନା ନାହିଁ, କାରଣ କ୍ୟାପ୍ଟେନ୍ଙ୍କ ନାଁରେ ସିଧାସଳଖ ଅଭିଯୋଗ। ଏବଂ ଯେଉଁ ବଦନାମ ମନ୍ତ୍ରୀ, ସେଥିରେ ଏବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସିଏ ସାମିଲ ହୋଇଛନ୍ତି। ଅର୍ଗସରେ ଗୋଟେ ପରେ ଗୋଟେ ମହାଖୁଲାସା। ପ୍ରଥମେ ଆମେ ହିଁ ଏହି ଖବର ସାମ୍ନାକୁ ଆଣିଥିଲୁ ଏଇଥିପାଇଁ ଯେ ଏଥିରେ ବଡ଼ ଷଡ଼ଯନ୍ତ୍ରର ଆଙ୍ଗେଲ ସାମ୍ନାକୁ ଆସିଥିଲା। ବଡ଼ ଖୁଲାସା କରିଛୁ, ଜମି କେଳେଙ୍କାରୀ କୁହନ୍ତୁ, ବାପାଙ୍କ ବୟାନ କୁହନ୍ତୁ, ଯେ ସବୁ ଘଟଣାର ପର୍ଦ୍ଦାଫାସ ହୋଇଛି ଅର୍ଗସ ସ୍କ୍ରିନ୍ରେ। ଇଏ ବଡ଼ ଖୁଲାସା ହେଲା ଯେ କିଭଳି କନ୍ସ୍ପିରେସି କରାହୋଇଥିଲା। 18ରେ ଗୋବିନ୍ଦ ସାହୁ ଆସିକି ଟେଷ୍ଟ କରିଛି, 17ରେ ଫେରାର ହୋଇଯାଇଛି। ଇଏ ୟେସ୍ ବସ୍ ୟେସ୍ ବସ୍ କହିକି ପୁଲିସ ସୁରକ୍ଷା ଦେଇଛି, ଏବଂ ଇଏ ପୁରା ସନ୍ଦେହଜନକ, ଯାହାର ଉତ୍ତର DGP ଅଭୟ, DIG ଦୀପକ କୁମାର ଏବଂ ବଲାଙ୍ଗୀର SP ଦେବା ଦରକାର। କାରଣ ଇଏ ଜହ୍ଲାଦ ଗୋବିନ୍ଦ ସାହୁ, ଇଏ ହତ୍ୟାକାରୀ, ଏବଂ ଇଏ ଅନେକଙ୍କ ଜୀବନ ବର୍ବାଦ କରିଛି, ଲୋକଙ୍କ ଜମିକୁ ଜବରଦଖଲ କରିକି ତା ଉପରେ ସ୍କୁଲ ସାମ୍ରାଜ୍ୟ ବିସ୍ତାର କରିଛି। ଅର୍ଗସରେ ଆହୁରି ଖୁଲାସା ହେବ, ଆମ ପାଖରେ ଦସ୍ତାବିଜ ଆସୁଛି, ଡକ୍ୟୁମେଣ୍ଟ ଆସୁଛି, ଯାହାର ଖୁଲାସା
ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିବ ଯେ ଗୋବିନ୍ଦ ସାହୁ ଗୋଟେ ପେଟି ଠିକାଦାରରୁ, ଗୋଟେ ମାମୁଲି ଠିକାଦାରରୁ କିଭଳି ଭାବେ ଏଡ଼େ ବଡ଼ ସାମ୍ରାଜ୍ୟ ବିସ୍ତାର କଲା, ଯେଉଁଠିକି ଗେଷ୍ଟ ହେଇଯାଉଥିବା ମନ୍ତ୍ରୀମାନେ ହେଲିକପ୍ଟରରେ ଯାଉଥିଲେ। ଇଏ ବଡ଼ ଖବର ଏବଂ ଆଗାମୀ ଆଉ ଆଉ ପରବର୍ତ୍ତୀ ସମୟରେ ଆମେ ଆହୁରି ଖୁଲାସା କରିବୁ, କିନ୍ତୁ ଇଏ ଥିଲା ଆର୍ଗସ୍ର ବଡ଼ ଖୁଲାସା, ଯେଉଁ ମହାଖୁଲାସା ଯେଉଁଥିରେ ଆମେ ଦେଖେଇଲୁ ଯେ କେଉଁଭଳି ଭାବେ ଇଏ ଖୁଲାସା ହେଇଛି, କେଉଁଭଳି ଭାବେ ଇଏ କ୍ୟାପ୍ଟେନ୍ ସୁରକ୍ଷା ଦେଉଛନ୍ତି ଗୋବିନ୍ଦଙ୍କୁ ଏବଂ ଇଏ ଦିବ୍ୟାଙ୍କ ଗୋବିନ୍ଦ।